ସଦ୍ଗୁଣର ବିକାଶରେ କରାଯାଇଥିବା ତ୍ୟାଗ କେବେ ବି ବ୍ୟର୍ଥ ହୁଏ ନାହିଁ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ସ୍ରଷ୍ଟାଙ୍କର ପରମ ପ୍ରସାଦ ପ୍ରଖର ପ୍ରଜ୍ଞା। ମାନବୀୟ ଅନ୍ତଃକରଣରେ ସୁପ୍ତ ଅବସ୍ଥାରେ ଥିବା ବିଭୂତି ଗୁଡ଼ିକର ସମିଶ୍ରଣ ଯାହାଠାରେ ଅଧିକ ବିସ୍ତୃତ ରୂପରେ ଦେଖାଯାଇଥାଏ ତାକୁ ପ୍ରତିଭା କୁହାଯାଏ। କିନ୍ତୁ ସମସ୍ତ ପ୍ରତିଭାବାନ ବ୍ୟକ୍ତିମାନେ କ'ଣ ନିଜର ପ୍ରତିଭାକୁ ସତ୍ ଉଦ୍ଦେଶ୍ୟରେ ବିନିଯୋଗ କରିଥାନ୍ତି କି? ଉତ୍ତର ହେଉଛି ନା। କାରଣ ଯଦି ଲଗାଯାଇଥାନ୍ତା ତେବେ ଚତୁର୍ଦ୍ଦିଗରେ ଦୁର୍ବୁଦ୍ଧିର ସାମ୍ରାଜ୍ୟ ବିସ୍ତାର କରିବାର ଦେଖାଯାଇନଥାନ୍ତା। ଯେତେବେଳେ ପ୍ରତିଭାକୁ ସତ୍ ଉଦ୍ଦେଶ୍ୟ ଗୁଡ଼ିକ ପାଇଁ ବିନିଯୋଗ କରାଯାଏ ତାହା ଦେବସ୍ତରରେ ପରିବର୍ତ୍ତିତ ହୁଏ ଓ ନିଜର ପରିଚୟ ମହାମାନବମାନଙ୍କ ଭଳି ଦର୍ଶାଇଥାଏ, ଯାହାକୁ ପ୍ରଖର ପ୍ରଜ୍ଞା ଅଥବା ସଦ୍ବୁଦ୍ଧି ମଧ୍ୟ କୁହାଯାଏ। ଯେଉଁ ବ୍ୟକ୍ତି ନିଜର ପ୍ରତିଭାକୁ ଜାଗୃତ କରି ଜନକଲ୍ୟାଣ କାର୍ଯ୍ୟରେ ବିନିଯୋଗ କରେ ତାକୁ ଦୂରଦର୍ଶୀ ଏବଂ ବିବେକବାନ କୁହାଯାଏ। ଆମେ ଯେଉଁ ଯୁଗରେ ଆଜି ରହିଅଛୁ ତାହା ବିରାଟ ପରିବର୍ତ୍ତନ ଗୁଡ଼ିକର ଶୃଙ୍ଖଳାରେ ଭରି ରହିଛି। ଏଥିରେ ଅନେକ ପରିଷ୍କୃତ ପ୍ରତିଭାବାନମାନେ ଆଗକୁ ଆସି ଆତ୍ମବଳ ସମ୍ପନ୍ନ ହୋଇ ଜନମାନସରେ ଭରି ରହିଥିବା ଭ୍ରାନ୍ତିଗୁଡ଼ିକୁ ଦୂର କରିବାର ପ୍ରକ୍ରିୟାକୁ ଦ୍ରୁତଗତିରେ ଆଗେଇ ନେବେ। ଏହା ପ୍ରଖର ପ୍ରଜ୍ଞା ରୂପେ ପରମ ପ୍ରସାଦ ଅଟେ, ଯାହା ସ୍ରଷ୍ଟା ଆଗାମୀ ଦିନମାନଙ୍କରେ ସତ୍ପାତ୍ରମାନଙ୍କ ଉପରେ ଅନୁଦାନ ରୂପରେ ଦେବାକୁ ଯାଉଛନ୍ତି। ପ୍ରସ୍ତୁତ ପୁସ୍ତକ ସଦ୍ବୁଦ୍ଧିର ଜାଗରଣ ଏବଂ ଲୋକମାନଙ୍କ ମନ ମସ୍ତିଷ୍କରେ ଭରିଥିବା ଦୁର୍ଭାବନାଗୁଡ଼ିକୁ ଦୂର କରିବାର ପ୍ରକ୍ରିୟାକୁ ବୁଝାଇଥାଏ। ପୁସ୍ତକର କିଛି ସଦ୍ବାକ୍ୟ। ଏହି ସଂସାରରେ ଅନ୍ଧକାର ଅଛି ଏବଂ ପ୍ରକାଶ ମଧ୍ୟ ରହିଛି, ସ୍ୱର୍ଗ ଅଛି ଏବଂ ନର୍କ ବି ଅଛି, ପତନ ଅଛି ଏବଂ ଉତ୍ଥାନ ମଧ୍ୟ ଅଛି, ଦୁଃଖ ଅଛି ଏବଂ ଆନନ୍ଦ ମଧ୍ୟ ଅଛି। ଏହି ଦୁଇଟିରୁ ମନୁଷ୍ୟ ନିଜ ଇଚ୍ଛା ଅନୁସାରେ ଯାହା ଚାହିଁବ ବାଛିପାରିବ। ଶକ୍ତିର ଭଣ୍ଡାରରେ ଆତ୍ମବଳ ସବୁଠାରୁ ଉର୍ଦ୍ଧ୍ୱରେ, ଧନବଳ, ଶସ୍ତ୍ରବଳ, ସତାବଳ ଏସବୁ ତାହା ଆଗରେ ଛୋଟ। ଉଦାରମନା ହେବା ହିଁ ଈଶ୍ୱର ଭକ୍ତିର ଅବିଚ୍ଛିନ୍ନ ଅଙ୍ଗ ଅଟେ। ସାଧନାର ପ୍ରୟୋଜନ ନିଜ ପାଇଁ କଠୋର, ଅନ୍ୟ ପାଇଁ ଉଦାର। ସାଧନ କେବଳ ସହାୟକ ହୋଇଥାଏ, ବସ୍ତୁତଃ ମଣିଷର କ୍ଷମତା ଏବଂ ଦକ୍ଷତା ତାହାର ଗୁଣ, କର୍ମ ଓ ସ୍ୱଭାବର ପରିଷ୍କାର ଉପରେ ନିର୍ଭର କରେ। ଆଦର୍ଶ ପ୍ରତି ଶ୍ରଦ୍ଧା ଏବଂ କର୍ତ୍ତବ୍ୟ ପ୍ରତି ନିଷ୍ଠା ଯେଉଁଠାରେ ଉଦୟ ହୁଏ, ବୁଝିବାକୁ ହେବ ଯେ ସେଠାରେ ଦେବମାନବର ଆବିର୍ଭାବ ହେଉଅଛି। ପୁସ୍ତକର ମୁଖ୍ୟବିନ୍ଦୁ। ଅନାସ୍ଥାର ଜନନୀ ଦୁର୍ବୁଦ୍ଧି, ଈଶ୍ୱର ସମ୍ବନ୍ଧରେ ଭୁଲ ଧାରଣା, ଆତ୍ମବଳ ଦ୍ୱାରା ପ୍ରତିଭାର ପରିଷ୍କାର, ପ୍ରଖର ପ୍ରତିଭାର ଉଦ୍ଗମ ସ୍ରୋତ, ପ୍ରତିଭାବାନମାନଙ୍କ ଦ୍ୱାରା ଯୁଗ ପରିବର୍ତ୍ତନ, ଏହି ଦିନମାନଙ୍କରେ ସବୁଠାରୁ ବଡ଼ ଆବଶ୍ୟକତା। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ 1911-1990 ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ ଏବଂ ବୈଜ୍ଞାନିକ ଅଧ୍ୟାତ୍ମବାଦର ପ୍ରଣେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି।